ଦିଗହରା ବସୁନ୍ଧରା ଯୋଜନା ଝାଟି ମାଟି ଘରେ 40ରୁ ଉର୍ଦ୍ଧ୍ୱ ପରିବାର। ଗରିବ ଅସହାୟ ଭୂମିହୀନଙ୍କୁ ଜମିପଟା ପ୍ରଦାନ ପାଇଁ ସରକାର ବସୁନ୍ଧରା ଯୋଜନା କରିଛନ୍ତି। ହେଲେ ରସଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଖଣ୍ଡାସ ଗ୍ରାମର 17 ନମ୍ବର ୱାର୍ଡରେ 40ରୁ ଉର୍ଦ୍ଧ୍ୱ ପରିବାର ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ପଢ଼ିଲା ଝିଅ, ଦିବ୍ୟାଙ୍ଗ, ପାରାଲିସିସ୍ ଭଳି ବେମାରରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ନେଇ ଭଙ୍ଗା ଚାଳଘରେ ଦୟନୀୟ ଭାବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, 100 ବର୍ଷ ପୂର୍ବେ ପୂର୍ବଜମାନେ ବିଭିନ୍ନ ଅଞ୍ଚଳରୁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏଠାକୁ ଆସିଥିଲେ। କାଳକ୍ରମେ ସ୍ଥାନୀୟ ଜମିଦାର ଏମାନଙ୍କୁ ଏଠାରେ ରହିବା ପାଇଁ ସ୍ଥାନ ଦେଇଥିଲେ। ସେବେଠୁ ଏମାନେ ଏଠାରେ ଘରଦ୍ୱାର କରି ରହି ଆସୁଥିବା ବେଳେ ଏବେ 40ରୁ ଉର୍ଦ୍ଧ୍ୱ ପରିବାରରେ ପରିଣତ ହୋଇଛନ୍ତି। ହେଲେ ନିଜସ୍ୱ ଭୂମି ନଥିବାରୁ ସରକାରୀ ଆବାସରୁ ବଞ୍ଚିତ ରହି ଝାଟିମାଟି କୁଡ଼ିଆ ଘରେ ପଡ଼ି ରହିଛନ୍ତି। ରାସନ କାର୍ଡ଼ ବ୍ୟତୀତ ଆଉ କୌଣସି ସରକାରୀ ସୁବିଧା ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ବାସିନ୍ଦାମାନେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ଆଜି ବି ଏମାନଙ୍କ ମଧ୍ୟରୁ ଅନେକ ପରିବାର ଡିବିରି ଆଲୁଅରେ କାଳତିପାତ କରୁଛନ୍ତି। ଏହି ପରିବାରମାନଙ୍କ ମଧ୍ୟରୁ ବିଧବା ଝୁନା ମଲ୍ଲିକ 4 ପ୍ରାଣୀ କୁଟୁମ୍ବଙ୍କୁ ନେଇ ଝାଟିମାଟି କୁଡ଼ିଆରେ ପଡ଼ି ରହିଥିବା ବେଳେ ପରିବାର ଚଳାଇବା ପାଇଁ ପର ଉପରେ ନିର୍ଭରଶୀଳ ହୋଇଥାନ୍ତି। ଦିବ୍ୟାଙ୍ଗ ଦେବକୀ ଓଝାଙ୍କ କଥା କହିଲେ, ବଢ଼ିଲା ଝିଅଙ୍କୁ ଧରି ଜରିପାଲ ପଲ୍ହା ତଳେ ପଡ଼ି ରହିଛନ୍ତି। ଘର ନଥିବାରୁ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ରହିଛନ୍ତି। ସେହିପରି ବିଧବା କନକ ମଲ୍ଲିକ କଥା କୁହନ୍ତୁ କି କେଦାର ମଲ୍ଲିକ, ଗୌରାଙ୍ଗ ମଲ୍ଲିକ, ଯଦୁନାଥ ମଲ୍ଲିକ, ସାଧୁଆ ମଲ୍ଲିକ, ଅର୍ଜୁନ ମଲ୍ଲିକ, ଶ୍ରୀଧର ମଲ୍ଲିକ ପ୍ରମୁଖ 40ରୁ ଉର୍ଦ୍ଧ୍ୱ ପରିବାର ଦୈନିକ ମଜୁରିରେ ପରିବାର ଚଳାଉଥିବା ବେଳେ ଜରିପାଲ ତଳେ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। ଅନ୍ୟପକ୍ଷରେ ବସୁନ୍ଧରା ଯୋଜନାରେ ସମସ୍ତ ବାସହୀନଙ୍କୁ ତୁରନ୍ତ ବାସଯୋଗ୍ୟ ଜମି ଯୋଗାଇ ଦିଆଯିବ ବୋଲି ନବନିଯୁକ୍ତ ମନ୍ତ୍ରୀ ପ୍ରମିଳା ମଲ୍ଲିକ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ତାହା କେତେଦୂର ଫଳପ୍ରଦ ହେବ ତାହା ଦେଖିବାକୁ